ଆପଣ ମାନେ ଜାଣିଥିବେ ଆମ ଜଗନ୍ନାଥ ସଂସ୍କୃତି ଓଡ଼ିଆ ସଂସ୍କୃତି ସହିତ ପଖାଳ ସଂଶ୍ଲିଷ୍ଟ ଅଛି। ବିଗତ ବର୍ଷ ବର୍ଷ ଧରି ଶହ ଶହ ବର୍ଷ ଧରି ଆମେ ଆମର ଏଟାକୁ ଷ୍ଟାପୁଲ୍ ଫୁଡ୍ ହିସାବରେ ଆମେ ୟୁଜ୍ କରୁଛୁ। ଆମ ରାଜ୍ୟ ନୁହେଁ, ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଯେମିତି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତାମିଲନାଡ଼ୁ, ଆସାମ ଭଳି ଅନ୍ୟ ଅନ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଏହା ପ୍ରଦୃତ ଏବଂ ଏହାର ବହୁତ ଭଲ ଔଷଧୀୟ ଗୁଣ ସହିତ ଅଛି। ଏହା ୟୁଟିଲାଇଜ୍ କରାଯାଏ କାରଣ ଏଥିରେ ଥିବା ଯେଉଁ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ସେଗୁଡ଼ିକ ବହୁତ ହଜମ କରିବାରେ ସାହାଯ୍ୟ କରେ, ଇମ୍ୟୁନୋଗ୍ଲୋବୁଲିନ୍ ବଢ଼ାଏ ଯେଉଁଥିପାଇଁ ଆମର ରେସ୍ପିରେଟରୀ ଟ୍ରାକ୍ ଏବଂ GI ଟ୍ରାକ୍ ଯେଉଁ ଅନ୍ତନଳୀର ଆମର ଇମ୍ୟୁନିଟି ବଢ଼ାଇବା ସହିତ ବିଭିନ୍ନ ରୋଗ ପ୍ରତି ରୋଗ ପ୍ରତିରୋଧକ ଶକ୍ତି ଏହା ବୃଦ୍ଧି କରେ। ଏତଦ୍ ବ୍ୟତୀତ ମିନେରାଲ୍ ଗୁଡ଼ିକ ଏଥିରେ ଥିବା ଆଇରନ୍ ଏବଂ କ୍ୟାଲସିୟମ୍ ପଟାସିୟମ୍ ର ମାତ୍ରାଧିକ ଥିବା ଯୋଗୁଁ ଏହା ବହୁତ ହେଲ୍ଥ ପାଇଁ ବହୁତ ଭଲ। ଏତଦ୍ ବ୍ୟତୀତ ଏହାର ବହୁତ ଅନ୍ୟ ଉପଯୋଗିତା ଅଛି, ଏଥିରେ ଥିବା ଲାକ୍ଟିକ୍ ଏସିଡ୍ କିମ୍ବା ଯେଉଁ ପ୍ରି ପ୍ରୋବାୟୋଟିକ୍ ହଜମ ପାଇଁ ହେଲ୍ପ କରେ, ଡାଇଜେସନ୍ ପାଇଁ ହେଲ୍ପ କରେ। ଏହାର ଯେହେତୁ କ୍ୟାଲୋରିକ୍ ଭାଲ୍ୟୁ ବହୁତ କମ୍, ପାଖାପାଖି କୁହାଯାଏ 100 ଗ୍ରାମରେ 32% ପର୍ଯ୍ୟନ୍ତ କ୍ୟାଲୋରି କମ୍ ଥିବା ହେତୁ ଏହା ବହୁତ ବେଶୀ ଓଜନ ବଢ଼େ ନାହିଁ। ଯେହେତୁ ଏଇଟା ଏକ ବହୁତ ବେଶୀ ହାଇଡ୍ରେସନ୍ ମେଣ୍ଟେନ୍ କରେ, ତେଣୁ ଆଗତ ଦିନଗୁଡ଼ିକରେ ଯେତେବେଳେ ସନ୍ଷ୍ଟ୍ରୋକ୍ କିମ୍ବା ହିଟ୍ ଏକ୍ଜର୍ସନ୍ ହେବାର ସମ୍ଭାବନା ଅଛି ସେତେବେଳେ ଦିନବେଳା ଯଦି ତାକୁ ଆମେ ୟୁଟିଲାଇଜ୍ କରୁ ଆମର ଡିହାଇଡ୍ରେସନ୍କୁ ମେଣ୍ଟେନ୍ କରିବ ଏବଂ ସନ୍ଷ୍ଟ୍ରୋକ୍ ଠାରୁ ଆମେ ମଧ୍ୟ ଦୂରେଇ ରହିପାରିବା। ଭଲ ନିଦ୍ରା ଯିବ, ଓଜନ କମେଇବା ପାଇଁ ଏଇଟା ହେଲ୍ପ କରେ। ଏହାର ବହୁତ ବେଶୀ ଭିଟାମିନ୍ କମ୍ପୋନେଣ୍ଟ ଅଛି, B6, B12 ଯେଉଁଟାକ ଅନ୍ୟ ଭେଜିଟେରିଆନ୍ ଫୁଡ଼୍ରେ ଭଲ ନାହିଁ। ଏହାକୁ ଯଦି ଆପଣ 8 ରୁ 10 ଘଣ୍ଟା ଚାଉଳକୁ ବତୁରେଇକି ଖାଇବେ, ଯେଉଁଟାକି ଆମେ ପଖାଳର ତୋରାଣି ୟୁଜ୍ କରୁଛୁ, ସେଥିରେ ଏଇଟାକର ବହୁଳ ପରିମାଣରେ ଥିବା ହେତୁ ଏଗୁଡ଼ିକ ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବଂ ଯଦି ପଖାଳ ସହିତ ଯେମିତି ଆମର ଚିରାଚରିତ ଅବସ୍ଥାରେ ଆମେ ବ୍ୟବସ୍ଥା ସହିତ ଆମେ ପଖାଳ ସହିତ ବହୁତ ଗୁଡ଼ିଏ ଜଣ ମିଶାଇକି ଖାଉ, ଲେମ୍ବୁ କୁହନ୍ତୁ, ଦହି କୁହନ୍ତୁ ଏବଂ ମାଛ କୁହନ୍ତୁ ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟ ସେଥିରେ ମିଶାଇକି ଖାଉ, ବଡ଼ିଚୁରା, ଶାଗ, ଏସବୁ ଏହାକୁ ଗୋଟେ ସୁଷମ ଖାଦ୍ୟ ହିସାବରେ ଆମେ ବ୍ୟବହାର କରୁ। ତେଣୁ କେବଳ ଆମ ରାଜ୍ୟରେ ନୁହେଁ, ବିଶ୍ୱରେ ମଧ୍ୟ ଏହାକୁ ଆଦୃତ କରାଯାଇଛି ଏବଂ ଆମେ ଆଶା କରିବୁ ଯେ ଆମେ ଭବିଷ୍ୟତରେ ଏହା ଆମ ପାଇଁ ଯେତିକି ଉପଯୋଗୀ ବିଶ୍ୱ ଦରବାରରେ ମଧ୍ୟ ତାକୁ ଆମେ ସେଇ ଉପଯୋଗିତା ପାଇଁ ଆକୁ ପ୍ରତିଷ୍ଠିତ କରିପାରିବା। ଧନ୍ୟବାଦ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।